ଗୋଟାଏ ଲୋକ ତା ଘରେ ଗୋଟାଏ ଶୁଆ ପୋଷିଥିଲା। ଶୁଆଟିକୁ ସେ ଗୋଟେ ପିଞ୍ଜରା ଭିତରେ ରଖିଥିଲା। ଶୁଆଟି ସଦାବେଳେ ମନେ ମନେ ଭାବେ, ଏ ପିଞ୍ଜରା ଭିତରୁ ସିଏ କେମିତି ମୁକ୍ତି ପାଆନ୍ତା। ପିଞ୍ଜରା ଭିତରୁ ଉଡ଼ିଯାଇ ନୀଳ ଆକାଶରେ ସେ ବି ଉଡ଼ନ୍ତା। ଘଞ୍ଚ ଜଙ୍ଗଲରେ ଏ ଗଛରୁ ସେ ଗଛ ଉଡ଼ି ବୁଲି ମିଠା ମିଠା ଫଳ ଖାଆନ୍ତା। ଏମିତି ଗୋଟାଏ ଦିନ ଶୁଆ ଜୀବନରେ ସୁଯୋଗଟାଏ ଆସିଲା। ସୁଯୋଗର ସଦୁପଯୋଗ କରି ଶୁଆଟି ପିଞ୍ଜରା ଭିତରୁ ଉଡ଼ିଗଲା। ଉଡ଼ି ଉଡ଼ି ଶୁଆ ଯାଇ ଗୋଟାଏ ଜଙ୍ଗଲରେ ପହଞ୍ଚିଲା। ଜଙ୍ଗଲକୁ ଦେଖି ଶୁଆଟି ମନେ ମନେ ଭାରି ଖୁସି ହୋଇଗଲା। ଗୋଟାଏ ଆମ୍ବ ଗଛ ଉପରେ ବସି ଶୁଆଟି ମିଠା ମିଠା ଆମ୍ବ ସବୁ ଖାଇବାରେ ଲାଗିଲା। ସେହି ଜଙ୍ଗଲରେ ଗୋଟାଏ ଗଛ ତଳେ ଗୋଟାଏ ହାତୀ ବିଶ୍ରାମ ନେଉଥିଲା। ଶୁଆଟିର ନଜର ଯେମିତି ବିଶ୍ରାମ ନେଉଥିବା ହାତୀଟି ଉପରେ ପଡ଼ିଲା, ଶୁଆଟି ମନକୁ ଗୋଟାଏ ଦୁଷ୍ଟ ବୁଦ୍ଧି ଦେଖାଗଲା। ଏଥର ଶୁଆଟି ହାତୀର ମୁଣ୍ଡ ଉପରକୁ ଉଡ଼ିଯାଇ ତାର ଥଣ୍ଟ ସାହାଯ୍ୟରେ ହାତୀକୁ ଖୁମ୍ପିବାରେ ଲାଗିଲା। ହଠାତ୍ ହାତୀଟିର ନିଦ ଭାଙ୍ଗିଗଲା। ଏଥର ଶୁଆ ଫୁର୍ କରି ଗଛ ଡାଳକୁ ଉଡ଼ିଗଲା। ହାତୀଟି ସେ ଆଡ଼କୁ ଦୃଷ୍ଟି ନ ଦେଇ ପୁଣି ଥରେ ଶୋଇପଡ଼ିଲା। ହାତୀଟିକୁ ପୁଣି ଥରେ ଚିଡ଼େଇବା ପାଇଁ ଶୁଆଟି ହାତୀର ମୁଣ୍ଡ ଉପରେ ଯାଇ ବସି ତା ଥଣ୍ଟରେ ତାକୁ ଖୁମ୍ପିବାକୁ ଲାଗିଲା। ଏମିତି ବାରମ୍ବାର କରିବା ଫଳରେ ହାତୀଟିର ନିଦରେ ବ୍ୟାଘାତ ଘଟିଲା। ଏଥର ହାତୀଟି ଉଠି ଉପରକୁ ଚାହିଁ ଦେଖେ ତ ଗୋଟାଏ ଶୁଆ ତା ସହିତ ଏମିତି କରୁଛି। ଏଥର ହାତୀ ମନେ ମନେ ଗୋଟାଏ ଉପାୟ ପାଞ୍ଚି ଶୁଆକୁ ଉଚିତ ଶିକ୍ଷା ଦେବା ପାଇଁ ନିକଟରେ ବହି ଯାଉଥିବା ନଦୀ ଭିତରେ ଯାଇ ପଶିଗଲା। ହାତୀଟିର ଏ ଅବସ୍ଥା ଦେଖି ଶୁଆଟିକୁ ବହୁତ ମଜା ଲାଗୁଥାଏ। ଏଥର ଶୁଆଟି ଉଡ଼ିଯାଇ ନଦୀ ଭିତରେ ପଶିଥିବା ହାତୀର ମୁଣ୍ଡରେ ବସି ଖୁମ୍ପିବାକୁ ଲାଗିଲା। ହାତୀ ଏହି ସୁଯୋଗର ହାତ ଛଡ଼ା ନକରି ପାଣି ଭିତରକୁ ବୁଡ଼ିଗଲା। ଯେମିତି ହାତୀଟି ପାଣି ଭିତରକୁ ବୁଡ଼ି ଯାଇଛି, ଶୁଆଟି ଗଭୀର ପାଣିରେ ଭାସିବାକୁ ଲାଗିଲା ଏବଂ ତାର ଜୀବନ ବଞ୍ଚାଇବାକୁ ହାତୀଟିକୁ ନେହୁରା କଲା। ହାତୀଟି ଶେଷରେ ଶୁଆ ଉପରେ ଦୟା କରି ତାର ଶୁଣ୍ଢ ସାହାଯ୍ୟରେ ଶୁଆଟିକୁ ଆଣି ଉପରେ ଛାଡ଼ିଦେଲା। ଶୁଆ ଏଥର ନିଜର ଭୁଲ ବୁଝିପାରିଲା। ଶେଷରେ ସେ ହାତୀ ପାଖରେ କ୍ଷମା ମାଗିଲା ଏବଂ କାହାରି ସହିତ ଏପରି ବ୍ୟବହାର ନ କରିବା ପାଇଁ ଶପଥ ନେଲା। କାହାରି ସହିତ ଖରାପ ବ୍ୟବହାର କରିବା କଦାପି ଉଚିତ ନୁହେଁ। ଛୋଟ ହୋଇ ବଡ଼ ସହିତ ଲାଗିବା ଉଚିତ ନୁହେଁ।